ପୂର୍ବ ବର୍ଷ ଦୀର୍ଘ 6 ମାସ 7 ମାସ ଧରିକି ଦୀପିକା ଏମିତି ଦିନ ରାତି ଧାରଣା ଦେଇଥିଲା ଆଉ ବର୍ତ୍ତମାନ ସମୟରେ ଯେଉଁଭଳି ଭାବରେ DNA ରିପୋର୍ଟ କଥା ଯେଉଁ କୁହାଯାଉଥିଲା ତାଙ୍କର ଶାଶୁ ଶ୍ୱଶୁର ଲୋକ ଯେଉଁଭଳି ଭାବରେ DNA ରିପୋର୍ଟ କଥା କହୁଥିଲେ ଆପଣ ଦେଖୁଛନ୍ତି ଇଏ ହେଉଛି DNA ରିପୋର୍ଟର ପୋଷ୍ଟର ତିଆରି କରିଛନ୍ତି ଦୀପିକା ଆମେ ପ୍ରତିକ୍ରିୟା ନେବା କ'ଣ କହିବେ ମ୍ୟାଡ଼ାମ କ'ଣ କହିବେ ଆଜି DNA ରିପୋର୍ଟ ଧରିକି ଦେଖନ୍ତୁ ମୁଁ ଆଜି ବହୁତ ଖୁସି ଅଛି ମୋ DNA 4 ବର୍ଷ ପରେ ମୋ ହାତକୁ ଆସିଛି ଆପଣ ଦେଖିବେ ବହୁତ 4 ଇୟର୍ସ ହେଲା ମୁଁ କେଉଁ ଟାଇପ୍ର ନିର୍ଯାତନା ସହୁଥିଲି ସୋସାଇଟିକୁ ଫେସ୍ କରୁଥିଲି ଆଜି ମୁଁ ମୁଣ୍ଡ ଟେକିକି ଚାଲିପାରୁଛି ଏଗେନ୍ ତାଙ୍କ ଫ୍ୟାମିଲି ସବୁ ଜିନିଷ ଜାଣିକି ବି ଇଗ୍ନୋର କରିକି ଚାଲିଥିଲେ କେସ୍ଟା ଆଉ ଦବେଇ ଦବେଇ ଚାଲିଥିଲେ ମୋର ଟ୍ରାଏଲ୍ ମୋଡ଼୍କୁ ବି ଯାଇପାରୁନଥିଲା ଦେନ୍ DV ଆକ୍ଟରେ ଫାଇଲ୍ କରିଥିଲି ସବୁ ଜାଗାରେ ଆଙ୍କାଣେ ଉପର ଲେଭେଲ୍ରେ ବି ପଇସା ପତ୍ର ଫୋପାଡ଼ିକି କେସ୍ଟା ପୁରା ଟୋଟାଲି ଦବେଇକି ରଖିଥିଲେ ଯେହେତୁ SP ସାର୍ ଏଗେନ୍ ମୁଁ ଧାରଣାକୁ ଆସିଲି ଘରେ ବସିକି ଆପଣ ଧାରଣା ପାଇଲେ ଆପଣ ଧାରଣାରେ ପାଇବେ ବୋଲି କହୁଥିଲେ ବଟ୍ ସମସ୍ତେ ଘରେ ବସି ପାଇଯିବେ ବୋଲି କହିଲେ ବଟ୍ ଏମାନେ ସମସ୍ତେ ରୁମର୍ କ୍ରିଏଟ୍ କରୁଥିଲେ ମୋ ନାଁରେ ବହୁତ ରଙ୍ଗ ଇନଫର୍ମେସନ୍ ସମସ୍ତଙ୍କୁ କହିକି ବହୁତ ଲୋକଙ୍କ ସହିତ ଯୋଡ଼ିକି ଇଆଡ଼େ ସିଆଡ଼େ କଥା କହୁଥିଲେ ଦେନ୍ ପିଲାଟାକୁ ବି ବହୁତ ବ୍ୟାଡ୍ ନଜରରେ ମୋତେ ଦେଖାଉଥିଲେ ସବୁ ସମସ୍ତଙ୍କୁ ଦେଖେଇକି ବଟ୍ ଆଜି ମୁଁ ପ୍ରୁଫ୍ କରିପାରିଲି ତାଙ୍କ ଦିନେଶର ମାଆକୁ ବି ମୁଁ ଯେଉଁ ଆଗରୁ କହୁଥିଲେ DNA ଆଣେ ମୁଁ ବି DNA ଆଣିଲି ଆଜ୍ଞା ମୋତେ ଘରକୁ ପ୍ରବେଶ କରେଇବେ କି ମୋ ଛୁଆକୁ ନିଜର କରିବେ କି ଦିନେଶ ବି ଆପଣ ଦେଖୁଥିବେ କି ବଡ଼ଜା ଥାନା ପାଖକୁ ଆସିଲେ ଦୌଡ଼ି ଦୌଡ଼ି କହୁଥିଲେ କି ଯଦି ସେ ମୋ ଛୁଆଟା ହେଇଥିବ ମୁଁ ତାକୁ ଅପନେଇବି ହେଲି କି ଆଜି ମୋର DNA ରିପୋର୍ଟ ଆସିଛି ଆପଣ ଦେଖୁଥିବେ ବାୟୋଲୋଜିକାଲ ପ୍ୟାରେଣ୍ଟସ୍ ହେଲେ କି ପୁରା ଡିକ୍ଲେୟର ହେଇଯାଇଛି ଆଉ ଦିନେଶ ଜାଣିଶୁଣି ହଁ ହଁ ଆଜ୍ଞା ଦିନେଶ ଏଇଟାକୁ ଇଗ୍ନୋର କରୁଥିଲେ ବିକଜ୍ ତାଙ୍କେ ମୋତେ ମୋ ସାଙ୍ଗରେ ଖେଳିଛନ୍ତି ଆପଣ ଦେଖୁଥିବେ ଫଲ୍ସ ପ୍ରମିସ୍ ଦେଇକି ଏ ଜିନିଷ କଲେ ଯାହାଫଳରେ ତାଙ୍କେ ଯାଇଥିଲେ ରେପ୍ କେସ୍ରେ ଖାଲି ଖାଲିରେ ଆଜ୍ଞା କିଏ କାହାକୁ ରେପ୍ କେସ୍ ଆଗକୁ ଆଇନଗତ ଲଢ଼େଇ କ'ଣ ହେବ ବୋଲି ଭାବୁଛନ୍ତି ନିଶ୍ଚିତ ମୁଁ ଖାଲି ନିବେଦନ କରୁଛି ମାନ୍ୟବର କୋର୍ଟକୁ ଆଉ ପାଣ୍ଡିଆନ ସାର୍ଙ୍କୁ ଆଉ ନବୀନ ପଟ୍ଟନାୟକ ସାର୍ଙ୍କୁ ମୋର କେସ୍ଟା କେମିତି ଜଲ୍ଦି ଫୈସଲା ହୋଇଯାଉ କାରଣ ମୋର ଟ୍ରାଏଲ୍ ମୋଡ଼୍କୁ ବି ଯାଇପାରୁନଥିଲା DV ଆକ୍ଟରେ ବି ମୋର ସବୁ ରାଇଟ୍ସ ଅଛି ବଟ୍ ସବୁ ରାଇଟ୍ସକୁ ବନ୍ଦ କରି ରଖିଦେଇଥିଲେ ଦବେଇକି ରଖିଦେଇଥିଲେ ଆଜି ମୁଁ ପାଇଛି ମୋ DNA ଆଜ୍ଞା ସବୁ କେସ୍ ମୁଁ ହାରିଛି ବଟ୍ ମୁଁ ଜାଣିଥିଲି କି DNA ମୋର ପଜିଟିଭ୍ ଅଛି ଆଉ ସେଇ ଜାଗାରେ ସବୁ ଜିନିଷ ଦବେଇକି ରଖିଥିଲେ ଯାହାଫଳରେ ତାଙ୍କ ଦାଣ୍ଡକୁ ମୁଁ ଆସିଥିଲି ଆପଣ ପୂର୍ବରୁ 6-7 ମାସ ଧରିକି ଧାରଣା ଦେଇଥିଲେ ପୁଣି ବର୍ତ୍ତମାନ ଆଉ ଥରେ ଧାରଣା ଆଜ୍ଞା ମୁଁ ବହୁତ ମାନେ ହାରାସ ହେଇଯାଇଥିଲି ହାଇକୋର୍ଟ ଦୌଡ଼ି ଦୌଡ଼ି ଆପଣ ଦେଖୁଥିବେ ସବୁ ଜାଗାରେ ପଇସା ଦବେଇକି ରଖିଥିଲେ ସେଥିଯୋଗୁଁରୁ ମୁଁ SPକୁ ବହୁତ ଧନ୍ୟବାଦ ଜଣେଇବି ଆଉ ମୋର ଆଡ଼ଭୋକେଟ୍କୁ ଧନ୍ୟବାଦ ଜଣେଇକି ଯେଉଁ କି ମୁଁ ଆଜି DNA ପାଇକି ମୁଁ ବହୁତ ଖୁସି ଅଛି ମୁଣ୍ଡ ଟେକିକି ଚାଲିପାରୁଛି କାରଣ ଏଇ ରିପୋର୍ଟ ପାଇବା ପରେ ଆପଣଙ୍କ ଦିନେଶଙ୍କ ପରିବାର ପକ୍ଷରୁ କିଏ ସବୁ ଆସୁଛନ୍ତି ଆଲୋଚନା କରୁଛନ୍ତି ନାହିଁ ଆଜ୍ଞା ଆପଣ ଦେଖୁଥିବେ କବାଟ ବନ୍ଦ କରିକି ରହିଛନ୍ତି ବିକଜ୍ ଏମାନେ ପଇସା ଦେଇକି ସବୁ ଜିନିଷ ଦବେଇକି ରଖିଥିଲେ ଯାହାଫଳରେ ଆଜି ଫ୍ରଣ୍ଟକୁ ଏ ଜିନିଷଟା ଆସି ଲୁକିକି ଯେଉଁ ଜିନିଷଟା ରହିଯାଇଥିଲା ଆଜ୍ଞା ସତ୍ୟ କେବେ ହେଲେ ଲୁକିକି ରହିନି ଆପଣ 6-7 ମାସ ପରେ ଧାରଣା ଦେବା ପରେ ଉଠି ପଡ଼ିଥିଲେ ତାପରେ ପୁଣି ଶୁଣନ୍ତୁ ପାଣ୍ଡିଆନ ସାର୍ ଯେଉଁ ଆସିଥିଲେ ସେ ଟାଇମ୍ରେ ପଲିଟିକାଲ ପ୍ରେସର ଥିଲା ଉପର ଲେବଲ୍ ବି ପ୍ରେସର ଥିଲା ମୋତେ ଉଠେଇ ଦେଇଥିଲେ ସେଥିଯୋଗୁଁରୁ ମୁଁ ଉଠିକି ପଳେଇ ଯାଇଥିଲି ଆଉ ଏଗେନ୍ ଏମାନେ ରୁମର୍ କ୍ରିଏଟ୍ କରିଥିଲେ କି 3 କୋଟି ଟଙ୍କା ନେଇକି ଦୀପିକା ଉଠିକି ପଳେଇ ଯାଇଛି ଆମଠୁ ପଇସା ପତ୍ର ନେଇକି ପଳେଇ ଯାଇଛି ଆଜ୍ଞା ମୁଁ କୌଣସି ପଇସା ପତ୍ର କିଛି ନେଇନି କି ପଇସା ପାଇଁ ମୁଁ ଆସିନଥିଲି ମୁଁ ମୋ ହକ୍ ପାଇଁ ମୁଁ ଲଢ଼େଇ କରି 4 ବର୍ଷ ହୋଇଗଲାଣି ମୁଁ ହକ୍ ଲଢ଼େଇ କରୁଛି କୌଣସି ବି ମୋ ଏତରେ ଆସିନଥିଲା DNA ରିପୋର୍ଟ ଆସିଲା ଗୋଟେ ଷ୍ଟ୍ରଙ୍ଗ ପ୍ରମାଣ ହେଲା ଆପଣ ପାଇଁ ମୋ ପାଇଁ ସେଇଟା ଷ୍ଟ୍ରଙ୍ଗ କେସ୍ ଥିଲା ଆଗରୁ ଆଉ ମୋ ପାଇଁ ବି ବହୁତ ମାନେ ସମାଜ ପାଇଁ ମୋତେ ବହୁତ ଇଆଡ଼େ ସିଆଡ଼େ କଥା କହୁଥିଲେ ଆଜି ମୁଁ ସମସ୍ତଙ୍କୁ ପ୍ରୁଫ୍ କରିଦେଲି କି ଦୀପିକା ରାଇଟ୍ରେ ଥିଲା ଆଉ ଦିନେଶ ହଁ ଆଜ୍ଞା କ'ଣ କହିଲେ ଯେତେବେଳେ ଏବେ ନ୍ୟାୟ ପାଉଛନ୍ତି ସେତେବେଳେ ଏବେ ଯେତେବେଳେ ରିପୋର୍ଟ ଧରିଛନ୍ତି ଦାଣ୍ଡପିଣ୍ଡାରେ ଠିଆ ହୋଇଛନ୍ତି କ'ଣ କହିବେ ଦେଖନ୍ତୁ ମୁଁ ଦାଣ୍ଡପିଣ୍ଡାରେ ମୁଁ ଅପିଲ୍ କରିବି ପାଣ୍ଡିଆନ ସାର୍ଙ୍କୁ ଆଉ ମାନ୍ୟବର ହାଇକୋର୍ଟକୁ ଜଲ୍ଦି ମୋତେ ଜଜ୍ମେଣ୍ଟ ଦିଆଯାଉ ଆଇଦର ଯେଉଁ ମୋ DV ଆକ୍ଟରେ ଯେଉଁ ରାଇଟ୍ସ ପାଇବା କଥା ସେ ରାଇଟ୍ସ ଦିଅନ୍ତୁ ଆଇଦର ମୋର ଟ୍ରାଏଲ୍ ନଥିଲେ ଟ୍ରାଏଲ୍ ମୋଡ଼୍ରେ ଯାଉ ମୁଁ ଚାହୁଁଛି କି କେମିତି ମୋତେ ମୁଁ ନ୍ୟାୟ ପାଇବି ମୋ ଛୁଆକୁ କେମିତି ଜଲ୍ଦି ନ୍ୟାୟ ପାଉ କାରଣ ଆଜ୍ଞା 2 ବର୍ଷ 8 ମାସ ହୋଇଗଲାଣି ତା'ର ସ୍କୁଲ ଯିବା ଟାଇମ୍ ହେଲାଣି ମୁଁ ଚାହୁଁନି କି ସିଏ ମାନେ ତାକୁ କିଏ ବ୍ୟାଡ୍ ନଜରରେ ନ ଦେଖନ୍ତୁ ମୋତେ କିଏ ବ୍ୟାଡ୍ ନଜରରେ ନ ଦେଖନ୍ତୁ
ଦେଖନ୍ତୁ ଆଜି ରିପୋର୍ଟ ଆସିବା ପରେ ଆପଣଙ୍କୁ ନ୍ୟାୟ ମିଳିବା ଗୋଟେ ସହଜ ହୋଇପାରିବ କି କ'ଣ ଆଶା? ନିଶ୍ଚିତ ଆଜ୍ଞା, ଡିଏନ୍ଏ ହିଁ ମୋର ଗୋଟେ ପ୍ରୁଫ୍ ଥିଲା, ମୋ ଛୁଆ ହିଁ ମୋ ପାଇଁ ଇମ୍ପୋର୍ଟାଣ୍ଟ ଥିଲା ଏ କେସ୍ରେ। ନିଶ୍ଚିତ ମୁଁ ଏ ଜିନିଷଟା ପାଇଗଲି ଆଉ ନିଶ୍ଚିତ ମୁଁ ଏ କେସ୍ଟା ଜିତିବି, କିନ୍ତୁ ଜଲ୍ଦି ଏ ଜିନିଷଟା ହୋଇଥିଲେ ମୋ ପାଇଁ ଭଲ ହୋଇଥାନ୍ତା, କାରଣ 4 ବର୍ଷ ମୁଁ କେଉଁ ଟାଇପ୍ର ନିର୍ଯାତନା ସହୁଛି, ଏ ଫ୍ୟାମିଲି କେଉଁ ଟାଇପ୍ର। 4 ବର୍ଷ ପରେ ଆଉ କେତେ ସମୟ ଆମେ ମୋର ଶ୍ୱଶୁର ଆଜ୍ଞା, ଶ୍ୱଶୁର ଆଉ ଶାଶୁ ଏ ଯାଏ ସବୁ ଆଉ ତାଙ୍କ ପୁରା ଫ୍ୟାମିଲି ଆଜ୍ଞା ପୁରା ପ୍ରଚାର କରିକି 3 କୋଟି ନେଇକି ଉଠି ପଡ଼ିଲା। ଦେନ୍ ଆପଣ ଦେଖୁଥିବେ ଡିଏନ୍ଏ ସବୁ ଜିନିଷରେ କହି ଚାଲିଥିଲେ, ଆଜି ମୋର ଡିଏନ୍ଏ ପଳେଇ ଆସି ତାଙ୍କୁ ଦିନେଶକୁ ଆଉ ଦିନେଶର ମାଆକୁ ପଚାରନ୍ତୁ ମୋତେ ଆକ୍ସେପ୍ଟ କରିକି ମୋତେ ଆଉ ମୋ ଛୁଆକୁ। ଆଜ୍ଞା ସତ ଜାଣିଥିଲେ ଆଉ ଏଇ ପଇସାରେ ସେ ଜିନିଷ ଯାକ ଦବେଇ ଚାଲିଥିଲେ, ବିକଜ ମୋ ପାଖରେ ମୋର ବାପା ନାହିଁ କି ଭାଇ ନଥିଲେ, ମୋର ଫାଇନାନ୍ସିଆଲ ଷ୍ଟାଟସ୍କୁ ଦେଖିକି ସମସ୍ତେ ଦବେଇକି ମୋତେ ମୋ ସାଙ୍ଗେ ଖେଳୁଥିଲେ। ଆଜ୍ଞା ଡିଏନ୍ଏଟା ଯେଉଁଟାକି ରିଜେକ୍ଟ ହେବନି ବୋଲି ମୋତେ ପୁରା ବିଶ୍ୱାସ ଥିଲା, ସେଥିଯୋଗୁଁରୁ ଆଜ୍ଞା ମୁଁ ତାଙ୍କ ଦାଣ୍ଡରେ ବସିଲି, ଧାରଣା ଦେଇଥିଲି, କାରଣ ତାଙ୍କେ ଆକ୍ସେପ୍ଟ କରୁନଥିଲେ। ଦେନ୍ ମୋର କେସ୍ ବି ବହୁତ ଛୋଟ ପିଲାଟା ମୋର ବଡ଼ ହେଇଯାଇଛି। ଦୀପିକା ବର୍ତ୍ତମାନ ଡିଏନ୍ଏ ରିପୋର୍ଟ ଧରି ଆସିଛନ୍ତି ଏବଂ ତାଙ୍କର ଦାବି କି ତାଙ୍କୁ ନ୍ୟାୟ ମିଳୁ, ତାଙ୍କ ପୁଅକୁ ମଧ୍ୟ ନ୍ୟାୟ ମିଳୁ, ତାଙ୍କ ପୁଅ ପାଠ ପଢ଼ିବା ବୟସ ଆସିଲାଣି, ତେଣୁ କୌଣସି ପ୍ରକାରେ କୌଣସି ହୀନମାନ୍ୟତାର ସେ ଶିକାର ଯେଭଳି ନ ହେଉ, ତେଣୁ ସେ ନ୍ୟାୟ ପାଇଁ ଅପିଲ୍ କରିଛନ୍ତି। ଧନ୍ୟବାଦ ପୀତାମ୍ବର ଇରେଥିଲାମ ପ୍ରତିନିଧି ପୀତାମ୍ବର ନାହକ।